ମୁଁ ଯେପର୍ଯ୍ୟନ୍ତ ଯାଏଁ ସୁସ୍ଥ ଅଛି, ଯେପର୍ଯ୍ୟନ୍ତ ଯାଏଁ ମୋତେ ମାନେ ଡାକ୍ତର ମାନେ ଫିଟ୍ ମାନେ ଦେଖୁଛନ୍ତି, ସେପର୍ଯ୍ୟନ୍ତ ଯାଏଁ ମୁଁ ଏମିତି କଣ୍ଟିନ୍ୟୁ କରୁଥିବି। ବ୍ଲଡ଼୍ ଡୋନେସନ୍ ହେଲା ବା ପ୍ଲେଟଲେଟ୍ ଡୋନେସନ୍ ହେଲା, ଏମିତି କଣ୍ଟିନ୍ୟୁ କରିବି। ଶୁଣିଲେ ତ ଯୁବକ ଜଣଙ୍କ କହୁଥିବା ଏହି ଦୁଇ ପଦ କଥା। ଏ ହେଉଛନ୍ତି 29 ବର୍ଷୀୟ ଗୌରୀପ୍ରସାଦ ଦାସ, ଯାହାଙ୍କ ଘର ପୁରୁଣା ଭୁବନେଶ୍ୱର ଅଞ୍ଚଳରେ। ଗୌରୀ ଥରେ କି ଦୁଇଥର ନୁହେଁ ଆଜି ପର୍ଯ୍ୟନ୍ତ ସର୍ବମୋଟ 127 ଥର ରକ୍ତଦାନ କରିଛନ୍ତି। 18 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ସେ ଲୋକଙ୍କୁ ରକ୍ତଦାନ କରି ଆସୁଛନ୍ତି। 127 ଥର ଭିତରୁ 124 ଥର ପ୍ଲାଟଲେଟ୍ ଓ 3 ଥର ସାଧାରଣ ରକ୍ତଦାନ କରିଛନ୍ତି। ଗୌରୀଙ୍କୁ ଯେ କେହି ବି ବ୍ୟକ୍ତି କଲ୍ କରନ୍ତି, ସାଙ୍ଗେ ସାଙ୍ଗେ ଗୋଟିଏ କଲ୍ରେ ରକ୍ତ ଦେବା ପାଇଁ ବାହାରି ପଡ଼ନ୍ତି। ମୋତେ ଗୋଟେ ଫିଲ୍ ଆସିଲା ଯେ ଆମର ଗୋଟେ ଛୋଟ ଯଦି ଛୋଟିଆ ଯଦି ଆମର ଗୋଟେ ମାନେ ଟ୍ରାଏ ଯଦି କାହାର ଲାଇଫ୍ ସେଭ୍ କରିପାରୁଛି, ଦେନ୍ ନିଶ୍ଚିତ ଭାବରେ ଆମକୁ ଟ୍ରାଏ କରିବା କଥା। ଦେନ୍ ମୁଁ ମୋ ଫ୍ରେଣ୍ଡ ସର୍କଲ୍ରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଯେବେ ବି ଆପଣଙ୍କୁ ସମୟ ମିଳୁଛି ଆପଣ ନିଶ୍ଚିତ ଭାବରେ ବ୍ଲଡ଼୍ ଡୋନେଟ୍ କରନ୍ତୁ। ନିଜ ଇଚ୍ଛାରେ ରକ୍ତଦାନ କରନ୍ତି ଗୌରୀ, ଏଥିପାଇଁ କେବେ ବି କାହାଠାରୁ ଅର୍ଥ ନେଇନାହାନ୍ତି। ଗୌରୀ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ନଥିବା ବେଳେ ରକ୍ତଦାନ କରି ସେ ବେଶ୍ ଆନନ୍ଦ ପାଇଥାନ୍ତି। ଅନେକ ସମୟରେ ମଣିଷ ଆମମାନଙ୍କ ମନରେ ଏକ ଭ୍ରାନ୍ତ ଧାରଣା ରହିଯାଏ କି ରକ୍ତଦାନ କଲେ ଶାରୀରିକ ଦୁର୍ବଳତା ହେବ କିମ୍ବା ଶରୀରକୁ କୌଣସି ପ୍ରକାରର କ୍ଷତି ହେବ, ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ରକ୍ତଦାନ କଲେ କୌଣସି ଭାବରେ ଶାରୀରିକ ଦୁର୍ବଳତା କିମ୍ବା ଶାରୀରିକ କ୍ଷତି ହୁଏ ନାହିଁ। ମୋର ଜଣେ ବଡ଼ ଭାଇ ଗୌରୀ ପ୍ରସାଦ ଦାସ, ଯାହାଙ୍କୁ ନେଇ ସମଗ୍ର ରକ୍ତଦାତା ସଂଗଠନମାନେ ଗର୍ବ ଅନୁଭବ କରନ୍ତି, ସମଗ୍ର ଯୁବ ସମାଜ ଗର୍ବ ଅନୁଭବ କରନ୍ତି। କାରଣ ଯେତେବେଳେ ଯେଉଁ କ୍ଷେତ୍ରରେ ଯାହାର ଦରକାର ପଡ଼ିଛି ସେ ରକ୍ତଦାନ କରିଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଥର ରକ୍ତଦାନ କରି ସେ ବର୍ତ୍ତମାନ ମଧ୍ୟ ସୁସ୍ଥ ଅଛନ୍ତି ଏବଂ ଆଗକୁ ମଧ୍ୟ ସୁସ୍ଥ ରହିବେ ବୋଲି ଆମେ କାମନା କରୁଛୁ। ରକ୍ତଦାନ ମହାପୁଣ୍ୟ, ଆମେ ଦାନ କରୁଥିବା ରକ୍ତ ଅନ୍ୟ କାହାର ଜୀବନ ବଞ୍ଚାଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରବିନାଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।